ପୁଅ ଯେଉଁ ଭଳିଆ କର୍ମ କରିଛି ଏ ବର୍ଷା ଭୋଳ ସହିତ, ଆଉ କେଉଁ ଝିଅ ସହିତ ସେମିତି କର୍ମ ନ କରୁ। ମୋଦି ସରକାର ମୋର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ମୋର ନମସ୍କାର। ତ ଏ ନାରୀଟାକୁ ନ୍ୟାୟ ଦରକାର। ପ୍ରକୃତରେ ତାଙ୍କର ଅନ୍ତରଙ୍ଗ ଫଟୋ ସେଇଟା ସିଏ ନିଜେ ତାଙ୍କ ସ୍ୱ ଇଚ୍ଛାରେ ସେ ଉଠେଇଥିଲେ। ସେ ଫଟୋ ଗୁଡ଼ା ମୋ ସହିତ ତାଙ୍କ ନିଜ ସ୍ୱ ଇଚ୍ଛାରେ ସେ ସେଇଟା ମୋ ସହିତ ଉଠେଇଥିଲେ। ତ ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ତ ଭାଇରାଲ ହେଲା କାହିଁକି ନା ସେଇଟା ଯେହେତୁ ଆମର ଥାନାରେ ଝଗଡ଼ାଝାଣ୍ଟି ଚାଲିଥିଲା, ସେଇଠୁ ମିଡ଼ିଆ ଭାଇମାନେ ତ ମୋଠୁ ମାଗି ନେଇଥାରେ, ତାଙ୍କଠୁ ମାଗି ନେଇପାରେ କି ମୋ ମୋବାଇଲରୁ ନେଇପାରେ, ସେଇଟା ଭାଇରାଲ ହେଉଛି। ସେଇଟା ତ କମନ୍ ଭାଇରାଲ ହେବାଟା। ସେଇଟା କ'ଣ? ସେଇଟା ତ ଯାହା ଯାହା ତ ସତ ସେଇଟା ପଦାରେ ବାହାରୁଛି। ସେଇଟା ତାଙ୍କେ ବି ଦେଇଛନ୍ତି। ସେ କହୁଛନ୍ତି, ଦେଖୁନ ମୋ ସହିତ କେମିତି ସେ ଫଟୋ ଉଠେଇଛନ୍ତି ବୋଲିକି। ସେ ସେ ସେଇଟା ସିଏ ବି ଦେଇଛନ୍ତି, ମୁଁ ବି ଭାଇରାଲ କରିଛି। କାହିଁକି ତ ସିଏ ମିଛ ଯେଉଁ ଫାଙ୍କି ଦେଉଛନ୍ତି ନା, ଯେଉଁ ଏଇଟା ସତ ନୁହଁ, ଏଇଟା ମିଛ ବୋଲି ତାଙ୍କର ଯେଉଁ ମନଗଢ଼ା କାହାଣୀ ଗୁଡ଼ାକ ମିଛ ଆଡ଼ୁ ଫାଡ଼ୁ ସବୁ ଗପୁଛନ୍ତି। ସେଇଥିପାଇଁ ଯେ ମିଛ କି ସତ, ସେଇଟା ସେ ଫଟୋ ମାଧ୍ୟମରେ ବି ଦେଖନ୍ତୁ ଯେ କେତେ ମିଛ କେତେ ସତ। ସେ ଯେଉଁ ଦୁହିଁକି ଦୁହିଁ ଏକା ସାଙ୍ଗରେ ଫଟୋ ଉଠିଛି, ସେ ଯେଉଁ ପାଖରେ ଶୋଇକି ଫଟୋ ଉଠେଇଛନ୍ତି, ସେ ଯେଉଁ ମୁଁ ନିଦରେ ଶୋଇଛି, ସିଏ ସେଇଟା ନିଜେ ଫଟୋ ଉଠେଇଛନ୍ତି। ସେଇଟା ଦେଶବାସୀ ଦେଖନ୍ତୁ ଯେ ପୁଅଟା କେତେ ମିଛ କହୁଛି କି ସତ କହୁଛି। ଯେଉଁ ତ ବୟସ କଥା କହୁଛନ୍ତି, ବୟସ ଅଧିକା ବୋଲି କହୁଛନ୍ତି, ତ କେଉଁ ଆଇନରେ ଲେଖା ହେଇଛି ଯେ ଗୋଟେ 40 ବର୍ଷର ପୁଅଟା 25 ବର୍ଷ ଝିଅ କେମିତି ମ୍ୟାରେଜ୍ କରୁଛନ୍ତି? ତ 28 ବର୍ଷର ଝିଅଟା 24 ବର୍ଷର ପୁଅଟା କ'ଣ ପାଇଁ ମ୍ୟାରେଜ୍ କରିପାରିବେ? ସିଏ ମୋ ବାବା ମା ନୁହନ୍ତି ଯେ ସିଏ ମୋତେ ମୋ ବୟସଟା ସିଏ କହିବେ। ମୋ ବାପା ମା ମୋ ବୟସଟା କହିବେ। ଯେହେତୁ ତାଙ୍କର ଆଧାର କାର୍ଡ଼, ତାଙ୍କର I D proof ମୋ ପାଖରେ ଅଛି, ତ ତାଙ୍କର ବୟସଟା ମୁଁ କହୁଛି, ତାଙ୍କର 24 ବର୍ଷ। ସିଏ ମୋତେ ଅଧିକା ବୟସ କଲେ, ସେ ମୋତେ ଜନ୍ମ ଦେଇଥିଲେ। ଯଦି ତାଙ୍କୁ ସିଏ ମୋତେ କହୁଛନ୍ତି 40 ବର୍ଷ, ଆଚ୍ଛା, ତାଙ୍କ ମା କ'ଣ ତାଙ୍କୁ କ'ଣ 10 ବର୍ଷ ଜନ୍ମ କରିଥିଲେ କି? 10 ବର୍ଷ ଜନ୍ମ କରିଥିଲେ, ତାଙ୍କୁ ଏବେ 24 ବର୍ଷ ହେଲାଣି, ତ ତାଙ୍କ ମାଆକୁ କେତେ ବର୍ଷ? ସେ ମୋତେ ଯେଉଁ 40 ବର୍ଷ କହୁଛନ୍ତି, ତାହେଲେ ତାଙ୍କ ମାଆକୁ କେତେ ବର୍ଷ? ସେ ମୋ ଚରିତ୍ର ଉପରୁ ଆଙ୍ଗୁଳି ଉଠେଇକିରି କଥାବାର୍ତ୍ତା କରୁଛନ୍ତି। ଯେହେତୁ ସତଟା ପଦାକୁ ଭାଇରାଲ ହେଲା, ସିଏ ଅଲଟୁ ଫାଲତୁ ଗପୁଛନ୍ତି, ମିଛ ସତ କଥା କହୁଛନ୍ତି। ଫଟୋ ଭାଇରାଲ ସିଏ କରିଛନ୍ତି ଯେ ଦେଖନ୍ତୁ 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 ବୋଲି ସିଏ କରିଛନ୍ତି ଭାଇରାଲ। ଦେଖ, ଇଜ୍ଜତ ତ ଏଇଠା ଇଜ୍ଜତର କିଛି କଥା ନୁହଁ। ଯେଉଁ ତ ଗୋଟେ ପୁଅ ଗୋଟେ ଝିଅ ସହିତ ଖେଳିକିରି ଛାଡ଼ି ଦେଉଛି, ତ ସାରା ଦେଶବାସୀ, ଓଡ଼ିଶାବାସୀ, ଭାଇ ବୋପା ମାନଙ୍କୁ ମୁଁ ବି ଏଇଠି ମିଡ଼ିଆ ସାମ୍ନାରେ ଅନୁରୋଧ କରୁଛି, ମା ଭଉଣୀକି ଅନୁରୋଧ କରୁଛି। ଯେହେତୁ ତ ସେ ଗୋଟେ ଝିଅଟା ସହିତ ଖେଳିକିରି ସତତା ବୋଲିକିରି କ୍ୟାମେରା ସାମ୍ନାରେ ଆଲତୁ ଫାଲତୁ ଗପୁଛି, ଗୋଟେ ଝିଅଟା ସହିତ ସେ ଖେଳିଛି, ତ ନାରୀକି ସମ୍ମାନ ଦିଆଯାଉ। ସେ ପୁଅ ଯେଉଁ ଭଳିଆ କର୍ମ କରିଛି ଏ ବର୍ଷା ଭୋଳ ସହିତ, ଆଉ କେଉଁ ଝିଅ ସହିତ ସେମିତି କର୍ମ ନ କରୁ। ସେ ବର୍ଷା ଭୋଳ ଯେଉଁ ଧୋକା ଖାଇଛି, ଆଉ କେଉଁ ଝିଅ ଏମିତି ଧୋକା ନ ଖାଆନ୍ତୁ। ସେ ଯେଉଁ ଏତେ ସବୁ ହରେଇ ଦେଇଛି, ସେ ଆଲୋକ ଭୋଳ ପାଇଁ, ଟୁଙ୍ଗୁରୁ ଭୋଳ ପାଇଁ ଯେ ଏତେ ସବୁ ସେ ହରେଇ ଦେଇଛି, ସେ ଏମିତି ଆଉ କେଉଁ ଝିଅ ନ ହରାନ୍ତୁ, ଯେ ଏ ନାରୀକି ନ୍ୟାୟ ମିଳୁ। ଯେଉଁ ତ ଗୋଟିଏ ଥର ମିଡ଼ିଆ କହିଗଲା, ଇଜ୍ଜତ ପଡ଼ିଲା, ତ ବାରମ୍ବାର ଭାଇରାଲ କଲେ ସେ ଗୋଟିଏ ଇଜ୍ଜତ। ଆଉ ଥରେ କହିଲେ ବି ସେ ଗୋଟିଏ ଇଜ୍ଜତ। ମୋ ଇଜ୍ଜତ ଆଉ ଫେରିବନି। ଫେରିବ କାହିଁକି? ଟୁଙ୍ଗୁରୁ ଭଳ ଯେତେବେଳେ ଫେରେଇବ, ସେତେବେଳେ ଫେରିବ ମୋ ଇଜ୍ଜତ। ସିଏ ଯେତେବେଳେ ମୋତେ ରଖିବେ ଗ୍ରହଣ କରିକି, ସେଇଦିନ ମୋ ଇଜ୍ଜତ ଫେରିବ। ହଁ, ମୁଁ ଯେତେ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, କେଉଁ ତ ମୁଁ ମୁଁ ତ ଯେଉଁ ତ ମୁଁ ସବୁ କିଛି ତାଙ୍କ ପାଇଁ ହରେଇ ଦେଇଛି। ସିଏ କାହିଁକି ନା ଯେଉଁଦିନ ଆମ ଥାନାରେ କେସ୍ ବାଡ଼ି ଚାଲିଥିଲା, ମୋର ସାହିର ମା ଭଉଣୀମାନେ ବି କହିଲେ ଯେ ପୁଅରେ ତାର ଛୁଆ ଦୁଇଟା ଅଛନ୍ତି, ତୁ କାହିଁକି ତାକୁ ମାନେ ଜିଦି ଧରିଛୁ ନେବା ପାଇଁ? ମୋ ସାହିର ମହିଳାମାନଙ୍କୁ, ବର୍ତ୍ତପୁର ଥାନାର ଅଫିସର ମନ ମୁହଁରେ ଜବାବ ଦେଲେ, ତ ମୁଁ ରଖିବି, ତମର କ'ଣ ପ୍ରୋବ୍ଲେମ୍ ବୋଲି ପଚାରିଲେ। ସିଏ ଯାହା ହେଲା, କାହିଁକି ନା ସେଇଟା ମୁଁ ତାକୁ ସ୍ତ୍ରୀ କରି ନେବି, ତମର କ'ଣ ଯାଉଛି ବୋଲି ପଚାରିଲେ। ତ ସେଇଠି ସମସ୍ତେ ସାଇଲେନ୍ସ ରହିଯାଇଥିଲେ। ତା ବାପା ମା ବି ଯାଇଥିଲେ। ତା ବାପା ମାଆକୁ ଅଫିସର ମାନେ ପଚାରିଲେ, ତମର ପୁଅର ବୟସ କେତେ? ସେ କହିଲେ, ମୋ ପୁଅକୁ 19 20 ହେଲାଣି, 2021ରୁ 19 20 ହେଲାଣି ବୋଲି ସେ ମିଛ କହିଲେ, କାହିଁକିନା ଅଧିକା ବୟସ ତାଙ୍କ ପୁଅକୁ। ଯେହେତୁ ଥାନା ବାବୁ କହିଲେ, ବାସ୍, ତମ ପୁଅର ତ ବୟସ ହେଇଗଲାଣି, ତ ତମର ଏଇଠି କହିବାରେ କିଛି ଅଧିକାର ହିଁ ନାହିଁ, ତ ଏଇଠି ତମେ ଯାଅ ବୋଲି ତା ବାପା ମାଆକୁ ଘୋଡ଼ି ଦେଇଥିଲେ। ସେଦିନ ପୁଅ ମୋତେ ନିଜେ ସାଇନ୍ କରିକି ବର୍ଷା ଭୋଳ ବୋଲିକିରି ଆଣିଥିଲା। ତ ମୁଁ ବର୍ଷା ଭୋଳ ବୋଲି ପରିଚୟଟା ଦେଉଛି କାହିଁକି? ସିଏ ଆଣିଥିଲେ, ମୋତେ ରଖିଥିଲେ ସ୍ତ୍ରୀ କରି ବୋଲି, ତ ମୁଁ ବର୍ଷା ଭୋଳ ବୋଲି ପରିଚୟଟା ଦେଉଛି ନା। ମୁଁ ଚାହୁଁଛି କେବଳ ଏଇଠି ମୋର ସରକାର, ମୋଦି ସରକାର ମୋର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ମୋର ନମସ୍କାର। ତ ଏ ନାରୀଟାକୁ ନ୍ୟାୟ ଦରକାର। ଏ ନାରୀକି ନ୍ୟାୟ ଦିଅନ୍ତୁ ଯେ ନାରୀ ବର୍ତ୍ତମାନ ଅନାଥ ହେଇଯାଇଛି ସେ ଟୁଙ୍ଗୁରୁ ଭୋଳ ପାଇଁ। କେମିତି ନ୍ୟାୟ ମିଳିବ? କାହିଁକି ନା ତା ପାଇଁ ମୁଁ ସବୁ କିଛି ହରେଇଥିଲି। ସିଏ ମୋତେ ସ୍ତ୍ରୀ କରି ଘିନି ଆଣିଥିଲେ ଥାନାରେ ନେଖପଡ଼ କରିକିରି, ତ ଏବେ ବି ମୋତେ ସେମିତି ସ୍ତ୍ରୀ କରିକି ରଖିବେ, ରଖିବା ପାଇଁ ବାଧ୍ୟ।